ଏଇ କ'ଣ ହାତ ମାରିଲେ କ'ଣ ହାତ ମାରିଲେ କ'ଣ ଆପଣ ପଚାରିଥିଲେ ପୁରା ଶ୍ରୀଲଙ୍କାଟା ହେଇଛି ତ ଏଇ ଦେଖୁନ ଭାଇ ତୁ ମେରେ ଜାନ ହେ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ମେସ୍ରେ ହେଲା ପୁରୀ ଶାଗକୁ ଆଳୁ କଷା। କାହିଁକି ହେଲା ଆପଣ ଦେଖିବାକୁ ଚାହୁଁଛନ୍ତି। ମୁଁ ହେଉଛି ଆପଣଙ୍କର ସେଇ ଗୁଲୁଗୁଲୁ ଚୁଲୁ ଚୁଲୁ ଯଦୁ ଭାଇ। ଆଜିର ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବାତ୍ୟା ଦାନା ଆଣିଦେଲା ପୁରୀ ଆଉ ଆଳୁ କଷା। ତ ଆପଣମାନେ ଦେଖିପାରିଥିବେ ଏଇଟା ହେଉଛି ପୁରୀ ଦୋଳିଛି ମୁଁ ତ ଦେଖିପାରିଥିବେ। ବର୍ତ୍ତମାନ ଏଠି ଚାଲିଛି ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଇଏ ହେଉଛି ଇଏ ସବୁ ଟ୍ରେନିଂ ନେଇଛନ୍ତି ଦେଖିପାରିଥିବେ। ତ ଆମ ସେ କୀର୍ତ୍ତି ଭାଇ ସେଠି ଅଛନ୍ତି, ସେଠି ସେ ଛଡ଼ାଉଛନ୍ତି ପିଆଜ ସାଙ୍ଗକୁ। ପିଆଜ ଖାଲି ଛଡ଼ାଉଛନ୍ତି ବର୍ତ୍ତମାନ। ଆଉ ଆମର ଭି ଆଇ ପି ହେଉଛି ଜଣେ, ସେଠି ଆମର ଗୋଟେ ଭି ଆଇ ପି ବସିଛନ୍ତି ସେଇଠି ଦେଖିପାରିଥିବେ। ବଢ଼ିଆ ଖାସ୍ତା ହେଇଛି, ଏତେ ସମୟ ହେଇଛି ପେଲା ହେଲା। ନିହାତି ନିହାତି ଆପଣ ମୁଁ ଜାଣି ଜାଣିଛନ୍ତି ଭଲ। ଆଉ ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ପୁରୀ ଛଣା ଷ୍ଟାର୍ଟ ହେଇଯିବ। ତ ଏସବୁ ଏତିକି ଦେଖିବେ ବେଲା ହେଇକି ଆସିଛି। ତ ଏଠି ଆମର ପ୍ରେସର୍ରେ ବସିଛି ଆଳୁ ଆଳୁ ଆଳୁଦମ ବସିଛି। ତ ଏଠି ଆମେ ଦେଖିପାରୁଥିବେ ତେଲ ଉପରେ ଆମର ଗରମ ହେଉଛି। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୁରୀ ବେଳା ଚାଲିଛି। ନା ଆପଣମାନେ କେବେ ପୁରୀ ଦେଖିନଥିବେ ସାଙ୍ଗମାନେ, ଆପଣମାନେ କେବେ ତ ପୁରୀ ଦେଖିନଥିବେ। ଦେଖନ୍ତୁ ପୁରୀ କେମିତି ଆମର ବେଲା ହେଇକି ରଖାହେଇଛି। ବାତ୍ୟା ଦାନା ଆଣିଦେଇଛି କ'ଣ ପୁରୀ ଆଉ ଆଳୁ ଝୋଳ। ତ ବର୍ତ୍ତମାନ ଏଠି ଆଳୁ ଝୋଳ ବସିଛି ଆମର। ତ ପୁରୀ ଏତିକି ଛଣା ସରିଲା ଯେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଏନ୍ଜୟ କରନ୍ତୁ, ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ହାଏ ଫ୍ରେଣ୍ଡସ୍, ଆପଣ ଏମିତି ତ ପୁରୀ କେବେ ବନେଇନଥିବେ। ଦେଖନ୍ତୁ ଆମେ ବନେଇଛୁ, ଦେଖନ୍ତୁ ଶ୍ରୀଲଙ୍କା ପୁରା ଶ୍ରୀଲଙ୍କାଟା ହେଇଛି। ତ ଏଇ ଦେଖୁନ ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୁରୀ ଛଣା ଚାଲିଛି। ଆମର ସାର ଛାଣୁଛନ୍ତି ପୁରୀ। ସାର କେମିତି ଲାଗୁଛି ପୁରୀ ଛାଣିକି? ଦାନା ଆପଣଙ୍କୁ ଖାଲି ପୁରୀ ପୁରୀ ଦେଇଛି ଖାଇଛି, ଆଉ କ'ଣ ଦେଇଛି? ଆପଣ ରିଲିଫ ପାଇଛନ୍ତି ନା କିଛି? କିଛି ପାଇନ? ଦେଖନ୍ତୁ ଭାଇ ରୋଷେଇ ରୁମ୍ ଅବସ୍ଥା କେମିତି, କିନ୍ତୁ ଆମର ପୁରୀ ଛଣା ଚାଲିଛି ଭାଇ। କେମିତି ଲାଗୁଛି ପୁରୀ? ଏକ ନମ୍ବର ଦେଖନ୍ତୁ ତାଙ୍କର ହାତରୁ ପୁରୁ ଦେଖିପାରୁଥିବେ ଏତେ ସବୁ ପୁରୀ ଛଣା ଚାଲିଛି। ଅବିନାଶ କେମିତି ପୁରୀ କେମିତି ଲାଗୁଛି? ବାତ୍ୟା ସମୟରେ ଖାଦ୍ୟ ଆପଣ କେମିତି ଲାଗୁଛି? ବହୁତ ଆନନ୍ଦ ମିଳୁଛି। ତ ଦେଖିପାରୁଥିବେ ପୁରୀ ଛାଇ ଦେଖନ୍ତୁ, ଏକ ନମ୍ବର ପୁରୀ ଛାଇ। ଭାଇ ଆଇଲେ ଆମର କେତେ କେତେଟା ପୁରୀ ଖାଇବେ ଆଜି? ତାହେଲେ ପଇସା ଦେଇଛନ୍ତି, ଚାନ୍ଦା ଦେଇଛନ୍ତି ନା? କୋଡ଼ିଏ ପାଖ ଚାନ୍ଦା ଚାନ୍ଦା ଆଗେ ଦିଅନ୍ତୁ। କେମିତି ଲାଗୁଛି ଭାଇ? ପୁରୀ ଛଣାର କରାର ରୂପ ଆପଣ ଦେଖିପାରୁଥିବେ। ଭାଇ ତୁ ମେରେ ଜାନ ହେ। ଏଇ କ'ଣ ହାତ ମାରିଲେ କ'ଣ ହାତ ମାରିଲେ କ'ଣ ଆପଣ ପଚାରିଥିଲେ? ଆପଣମାନେ ଦେଖିପାରୁଥିବେ ବାତ୍ୟାରେ ଆଉ କିଛି ଖାଇବା ପାଇଁ ନାହିଁ, ଖାଲି ପୁରୀ ଆଉ ଆଳୁଦମ। ଆଳୁଦମ ହେଇନି କିନ୍ତୁ ପୁରୀ ଖାଲି ଖାଇ ଦେଉଛୁ। ଦେଖିପାରୁଥିବେ
ଖାଲି ଖାଇବା ପରେ ଫୋକସ୍ କର, ଲାଇଫ୍ରେ କିଛି ଦରକାର ନାହିଁ, ପେଟ ପାଇଁ ସବୁ ନାଟ। ଖିବାର ଥିବା ବର୍ତ୍ତମାନ ଆମର ଆଳୁ କଷା ରେଡି ହେଇଯାଇଛି। ହତେ ନାଡ଼ ନହେଲେ ଭାଙ୍ଗିଯିବ, ଦେଖିବାର ଥିବା ଆମର ଆଳୁ ପୁରା କଷା ହେଇଯାଇଛି। ଆଳୁ କଷାକୁ ପୁରୀ ପୁରା ଟେଷ୍ଟି ଖାଇବା। ମୋର ଆଳୁ କଷା ଚାଲିଛି, ଏତିକି ପୁରୀ ଦେଖନ୍ତୁ ପୁରା ଛଣା ହେଇକି ରେଡ଼ି ହେଇକି ଅଛି, ବର୍ତ୍ତମାନ ଖିଆ ହେବ। ବାତ୍ୟା ଟାଇମ୍ରେ ବର୍ତ୍ତମାନ